ଶ୍ରାବଣ ମାସର ଶେଷ ସୋମବାର ଚଳଚଞ୍ଚଳ ହୋଇ ଉଠିଛି କଟକ ଜିଲ୍ଲାର ପ୍ରସିଦ୍ଧ ଅନ୍ୟତମ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠ। ବାବା ଧବଳେଶ୍ୱରଙ୍କ ପୀଠରେ ଶ୍ରଦ୍ଧାଳୁମାନେ ଆସୁଛନ୍ତି ଏବଂ ବାବାଙ୍କୁ କରୋନା କଟକଣା ଅନୁଯାୟୀ ଦର୍ଶନ କରୁଛନ୍ତି। ଆମେ ସିଧାସଳଖ ଯୋଡ଼ି ଯାଇଛେ, ଆମ ପାଖରେ ପୂଜାରୀ ଅଛନ୍ତି, ତାଙ୍କୁ ବିସ୍ତୃତ ଭାବେ ପଚାରିବୁ ଯିବା କ'ଣ ରହିଛି ନୀତିକାନ୍ତି। ଭାଇନା ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି। ଆଜି ଶ୍ରାବଣ ମାସର ଶେଷ ସୋମବାର, କେମିତି ରହିଛି ବାବାଙ୍କର ନୀତିକାନ୍ତି? ଜୟ ବାବା ଧବଳେଶ୍ୱର। ଯେହେତୁ ଶ୍ରାବଣ ମାସ ଶେଷ ସୋମବାର, ସେଥିଲାଗି ଧବଳେଶ୍ୱରଙ୍କ ପୀଠ ଚଳଚଞ୍ଚଳ ହୋଇ ଉଠିଛି। ନିଶ୍ଚିନ୍ତ ଭାବରେ ଆଜି ଏ ପୀଠର ହଜାର ହଜାର ଭକ୍ତ ସମାଗମ ହୋଇଥାନ୍ତା, କିନ୍ତୁ କୋଭିଡ଼ ଯୋଗୁଁ କୌଣସି ଭକ୍ତଙ୍କ ସମାଗମ ହେଉନି, ଖୁବ୍ କମ୍ ସଂଖ୍ୟକ ଭକ୍ତ ଆସି ଦର୍ଶନ କରୁଛନ୍ତି। ସେଥିଲାଗି ପୂଜକ ସମିତି ତରଫରୁ ଯେଉଁ ନୀତି ନିର୍ଘଣ୍ଟ ହୋଇଛି, ସେ ଅନୁସାରେ ରାତି 3:30 ପ୍ରଭୁଙ୍କର ପଡ଼ ଖୋଲାଯାଇଥିଲା। ଆଳତୀ ସହିତ ମଙ୍ଗଳାଳତୀ ମଧ୍ୟ କରାଯାଇଛି। ତାପରେ ପ୍ରଭୁଙ୍କୁ ସ୍ନାନ କରାଯାଇଥିଲା। ସ୍ନାନ ପରେ ଯେଉଁ ପ୍ରଭୁଙ୍କୁ ବଡ଼ଶିଙ୍ଗାର ବେଶରେ ମଧ୍ୟ ପ୍ରଭୁଙ୍କୁ ସଜିତ କରାଯାଇଛି, ବାଳଭୋଗ ସହିତ ପ୍ରଭୁଙ୍କୁ ଫଳମୂଳ ମଧ୍ୟ ଭୋଗ କରାଯାଇଛି। ତାପରେ ଦୈନନ୍ଦିନ ପରି ପହଡ଼ ଖୋଲିବା କଥା, ନିଶ୍ଚିନ୍ତ ପହଡ଼ ଖୋଲାଯାଇଛି। ଶ୍ରଦ୍ଧାଳୁ ଭକ୍ତମାନଙ୍କ ଭିଡ଼ ଜମିଥାଏ ଏବଂ ଦର୍ଶନ କରିଥାନ୍ତି, କିନ୍ତୁ କମ୍ ସଂଖ୍ୟକ ଭକ୍ତ ଅଛନ୍ତି। ଦର୍ଶନ ମଧ୍ୟ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ହେଉଛି, ଆଉ ବାଧ୍ୟତାମୂଳକ ମାସ୍କ ରଖାଯାଇଛି। ଆଉ ଆଜି ସନ୍ଧ୍ୟା ସମୟରେ ପ୍ରଭୁଙ୍କର ଅତି ମେଳା କରାଯିବ, ଶେଷ ମେଳା, ଶ୍ରାବଣ ମାସ ଶେଷ ମେଳା ମଧ୍ୟ କରାଯିବ। ନିଶ୍ଚିନ୍ତ ଭାବରେ ଏ ଭକ୍ତମାନଙ୍କର ଉପକାର, ଜଗତର କଲ୍ୟାଣ ନିମନ୍ତେ ପ୍ରଭୁଙ୍କ ପାଖରେ ସେବାୟତମାନେ ନିଜ ଆଣି ଜଳ ଅଭିଷେକ ମଧ୍ୟ ପ୍ରଭୁଙ୍କ ପାଖରେ କରିଛନ୍ତି ଏବଂ ଶେଷ ମେଳାରେ ପ୍ରଭୁଙ୍କୁ ହରିବୋଲ ଦିଆଯିବ ଯେ କରୋନା ମହାମାରୀ କେମିତି ଦୂର ହେଉ, ଜଗତର କେମିତି କଲ୍ୟାଣ ହେଉ। ଆଜ୍ଞା, ଯଦି ଦେଖିବା ପୂର୍ବ ବର୍ଷ ମଧ୍ୟ ଶ୍ରାବଣ ମାସର ମେଳା ଫିକା ପଡ଼ିଗଲା, ଏ ବର୍ଷ ମଧ୍ୟ ଫିକା ପଡ଼ିଗଲା, କେମିତି ଦେଖୁଛନ୍ତି? ଦେଖନ୍ତୁ, କୋଭିଡ଼ ଗାଇଡ଼ଲାଇନ୍ ଯାହା ରହିଛି, ସରକାରଙ୍କର ଆଇନ ଯାହା ରହିଛି, ସେ ଅନୁସାରେ ପୂଜକ ସମିତି ମଧ୍ୟ ତାକୁ ପାଳନ କରିବ। ତେଣୁ ମେଳା ତ ସବୁ ବର୍ଷ ହେବ, କିନ୍ତୁ କୋଭିଡ଼ ଦୂର ହେଲେ ନିଶ୍ଚିନ୍ତ ଭାବରେ ମେଳାରେ ପୁନର୍ବାର ଏବଂ ଭକ୍ତମାନେ ମନ୍ଦିରକୁ ପୁନର୍ବାର ଆସିପାରିବେ। ଆପଣ ଦେଖୁଥିଲେ ବିସ୍ତୃତ ଭାବେ ମନ୍ଦିରର ପୂଜାରୀ କେଉଁଭଳି ଭାବେ ପ୍ରତିକ୍ରିୟା ରଖୁଥିଲେ କରୋନା କଟକଣାରେ ବାବା ଦର୍ଶନ ଦେଉଛନ୍ତି, ଏବଂ ଅନ୍ୟପଟେ ଯଦି କହିବା ଆଜି ଯେଉଁ ଶ୍ରାବଣ ମାସର ମେଳା ରହିଛି, ମେଳା ଆଜି ସମ୍ପୂର୍ଣ୍ଣ ଫିକା ପଡ଼ିଯିବ, କାହିଁକିନା କୋଭିଡ଼ ରହିଛି। କୋଭିଡ଼ ଯୋଗୁଁ ଯେଉଁ ନିୟମ ରହିଛି, ଝୁଲା ପୋଲ ଦେଇ ଏକାଥରକେ 50ରୁ ଅଧିକ ଯାତ୍ରୀ ଆସିପାରିବେ ନାହିଁ, ଏବଂ ପୀଠକୁ ନୋଜ୍ ମାସ୍କର ବାଧ୍ୟତାମୂଳକ କରାଯାଇଥିବା ବେଳେ ସାନିଟାଇଜ୍ କରି ଶ୍ରଦ୍ଧାଳୁମାନେ ଆସୁଛନ୍ତି ବାବାଙ୍କୁ ଦର୍ଶନ କରିବାକୁ। ଆମେ ଯଦି ଏଠି ଗୋଟେ କଥା କହିବା, କଟକ ଜିଲ୍ଲାର ଯେଉଁ ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱର ପୀଠରେ ଆଜି ମନ୍ତ୍ରଧ୍ୱନି ପ୍ରକମ୍ପିତ ହୋଇଥାନ୍ତା, ଓଡ଼ିଶାର କୋଣ ଅନୁକୋଣରୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆସିଥାନ୍ତେ, ଆଜି ପୀଠ ସମ୍ପୂର୍ଣ୍ଣ ଖାଁ ଖାଁ ପଡ଼ିଛି ଏବଂ କିଛି ହାତ ଗଣତି ଶ୍ରଦ୍ଧାଳୁମାନେ ଆସୁଛନ୍ତି, ଯାହାକି ବାବାଙ୍କୁ ଦର୍ଶନ ଦେଉଛନ୍ତି। ଏକ ପ୍ରକାର କହିପାରିବା କରୋନା କଟକଣାରେ ବାବା ଧବଳେଶ୍ୱରଙ୍କୁ ଶ୍ରଦ୍ଧାଳୁମାନେ ଦର୍ଶନ କରୁଛନ୍ତି। କଟକ ଜିଲ୍ଲା ଆଠଗଡ଼ରୁ ସୁଶାନ୍ତ ସାହୁ, ଅର୍ଗସ୍ ନ୍ୟୁଜ୍।